ଘସିପରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। କର୍ମୀ ଏବଂ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହିତ ବିଭିନ୍ନ କର୍ମୀ ସମ୍ମିଳନୀରେ ଯୋଗଦେଇ ଦଳକୁ ଜିତାଇବାକୁ ଚଳାଇଛନ୍ତି ପ୍ରୟାସ। ଘସିପରା ନିର୍ବାଚନ ମଣ୍ଡଳୀରେ ଦୁଇ ହେଭିୱେଟ୍ ବଦ୍ରି ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ବିପୁଳ ସଂଖ୍ୟାରେ ବିଜୟ ଲାଭ ନେଇ ଆଶାବାଦୀ ଅଛନ୍ତି ବଦ୍ରିନାରାୟଣ ପାତ୍ର। ଜିଲ୍ଲାରେ ମଧ୍ୟ ଦଳ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନ ରଣନୀତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଆମ ସହିତ ଅଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ତାଙ୍କ ପ୍ରଚାରକୁ ଏବେ ଜୋରସୋର ଚଲେଇଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ। ତେବେ ଆଜି ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର ଚାଲିଥିଲା। ତେବେ ଗାଁ ଗାଁ ଓ ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ ସିଧାସଳଖ ଭାବେ ପ୍ରତିକ୍ରିୟା ଜାଣିବା କ'ଣ କହୁଛନ୍ତି ସେ। ସାର୍, କ'ଣ କହିବେ? ନାଇଁ, ଆମର ନିର୍ବାଚନ ପ୍ରଚାର ଭଲ ଚାଲିଛି। କେନ୍ଦୁଝର ହେଉଛି ବିଜେଡ଼ି ଦୁର୍ଗ। ନବୀନ ପଟ୍ଟନାୟକର କାମ ଲୋକଙ୍କୁ ଭାରି ଆକର୍ଷିତ କରିଛି। ଲୋକମାନେ ସମସ୍ତେ ଏଠି ବିଜେଡ଼ି ମୁହାଁ। ଯେଉଁ ଜାଗାକୁ ଯିବେ ଆପଣ, ସେଠି ଛୋଟ ଛୁଆଠୁ ଆରମ୍ଭ କରି ମାଆମାନଙ୍କଠୁ ଆରମ୍ଭ କରି କୃଷକଠୁ ଶ୍ରମିକଠୁ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ସେଇ ନବୀନ ପଟ୍ଟନାୟକ କଥା କହୁଛନ୍ତି। ତେଣୁ ଆମର ସନ୍ଦେହ ନାହିଁ ନବୀନ ପଟ୍ଟନାୟକ ଦଳ ଜିତିବ ଏଠି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଭଲ ସମର୍ଥନ ଆସୁଛି। ତାର କାରଣ ନବୀନ ପଟ୍ଟନାୟକ ତାଙ୍କ 19 ବର୍ଷ ଶାସନ ଅବଧି ଭିତରେ ଅଜସ୍ର ବିଶ୍ୱାସ ସୃଷ୍ଟି କରିଛନ୍ତି ଲୋକମାନେ। ଲୋକ ଜାଣିଛନ୍ତି ଯେ 70 72 73 ବର୍ଷ ଶାସନ କାଳ ଭିତରେ ଏବେ ଗୋଟିଏ ରେସ୍ପନ୍ସିଭ୍ ସରକାର ଅଛି, ଇଏ କଥାଟା ଶୁଣୁଛି, ଗରିବ ଲୋକଙ୍କ କାମ କରୁଛି। ଅତୀତରେ ଯେଉଁ ସରକାର ସବୁ ଆସିଥିଲେ, ବିଶେଷ କରି କଂଗ୍ରେସ ସରକାର, ଲୋକଙ୍କୁ ମିଛ କହିକିରି ଭୋଟ ନିଏ ସବୁବେଳେ। ଏଭଳି ଭାବରେ 55 60 ବର୍ଷ ଧରିକିରି ଏ ଦେଶର ସମୟଟା ଅତୀତରେ ନଷ୍ଟ ହେଇଛି କଂଗ୍ରେସ ଦ୍ୱାରା। ତେଣୁ କଂଗ୍ରେସ ଆଜି ବିଶ୍ୱାସ ହରାଇଛି। କଂଗ୍ରେସର ନେତାମାନଙ୍କୁ ଲୋକ ଅନେଇବାକୁ ଯାଉନାହାନ୍ତି। ରେଜଲ୍ଟରେ ନିଶ୍ଚୟ ଭଲ ଆସିବ, ବିଜୁ ଜନତା ଦଳ ବାଜିମାତ କରିବ, ଏ କଥାଟା ସମସ୍ତେ ଲୋକ ବି କହୁଛନ୍ତି। ଏ କଥାଟା ସମ୍ଭବ ନିହାତି। ନିହାତି ଭାବରେ ଯାହା ଶୁଣୁଥିଲେ କି ଗୋଟେ ପ୍ରକାର କହିବାକୁ ଗଲେ ସେ କହୁଛନ୍ତି ଯେ ନିହାତି ଭାବେ କେନ୍ଦୁଝର ଜିଲ୍ଲାରେ ବିଜେଡି ଭଲ ପ୍ରଦର୍ଶନ କରିବ। ଆମ ସହିତ ତାଙ୍କର କିଛି ସମର୍ଥକ ଅଛନ୍ତି, ତାଙ୍କଠାରୁ ଜାଣିବା। ଆଜ୍ଞା, କ'ଣ କହିବେ? ଯେଉଁ ଆପଣ ଯାଉଛନ୍ତି ଆପଣଙ୍କ ପ୍ରାର୍ଥୀଙ୍କ ସହିତ ବିଭିନ୍ନ ଗାଁ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେତେ ଆପଣଙ୍କୁ ସମର୍ଥନ ମିଳୁଛି? ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଆମକୁ ବହୁତ ସମର୍ଥନ ମିଳୁଛି ଏବଂ ଆଶୀର୍ବାଦ ମଧ୍ୟ ମିଳୁଛି। ଏବଂ ବିଜୁ ଜନତା ଦଳ ଏବଂ ସ୍ୱତନ୍ତ୍ର ଭାବରେ ଆମର ନେତା ନବୀନ ପଟ୍ଟନାୟକ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ପ୍ରତି ବିପୁଳ ସମର୍ଥନ ରହିଛି। ଏବଂ ତାର ମୁଖ୍ୟ କାରଣ ହେଉଛି ଯେଉଁ ବିକାଶର ଧାରା ଜାରି ରହିଛି, ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ବିକାଶର ଧାରା ଯେଉଁ ଜାରି ରହିଛି, ଏବଂ ସେଥିପାଇଁ ସମସ୍ତଙ୍କର ଅଦ୍ଭୁତପୂର୍ବ ସମର୍ଥନ ରହିଛି। ଏବଂ ଯେଉଁ ଡବଲ ଇଞ୍ଜିନ୍ କଥା ଆମର ଯେଉଁ କୁହାଯାଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସବୁଠାରୁ ବଡ଼ ଡବଲ ଇଞ୍ଜିନ୍ର ମୁଖ୍ୟ ପାର୍ଟ ହେଉଛି ଆମର ମହିଳା ସଶକ୍ତିକରଣ ଦିଗରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ମହିଳାମାନେ ମଧ୍ୟ ଏହାକୁ ବିକାଶର ବାର୍ତ୍ତା ନେଇକି ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଏବଂ ନିଶ୍ଚିତ ଭାବରେ ଏହି ଚଳିତ ନିର୍ବାଚନରେ ଆମର ବିଜୁ ଜନତା ଦଳ ଏକ ଅଦ୍ଭୁତପୂର୍ବ ସଫଳତା ହାସଲ କରିବ। ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ବଦ୍ରି ପାତ୍ରଙ୍କ ଦୃଢ଼ ସଂଗଠନ ଯୋଗୁଁ ନିହାତି ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ଭଲ ପ୍ରଦର୍ଶନ କରିବ, ଆଉ ତା ସହିତ ଜିଲ୍ଲାରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।